ହାଏ ସାଙ୍ଗମାନେ, ଆଜି ଆସନ୍ତୁ କରିବା ବିନା ମାଛରେ ମାଛ ତରକାରୀ। ମାଛ ତରକାରୀ ପାଇଁ ଆମେ ପ୍ରଥମେ କ'ଣ କରିବା ନା, ମାଛ ନୁହେଁ, ସେଇଟା ଆକ୍ଚୁଆଲି କଦଳୀ ତରକାରୀ। ତ ସେଥିପାଇଁ ମୁଁ ଯୋଡ଼େ କଦଳୀ ନେଇଛି ବଡ଼ ସାଇଜ୍ର, ଗୋଟେ ଆଳୁ ନେଇଛି, ଆଉ ଗୋଟେ ଆଳୁକୁ ପିସ୍ ପିସ୍ କରିକି ଲମ୍ବା ଲମ୍ବା କରିକି କାଟି ଦେଇଛି। ତାପରେ ୟାକୁ ଟିକେ ଲୁଣ ପକାଇକି ଗୋଟେ ପ୍ରେସରରେ ହୁଇସିଲ୍ ମାରିଦେବା। ଗୋଟେ ହୁଇସିଲ୍ ମାରିବେ, ବେଶୀ ମାରିଲେ ଫିଟିଯିବ। ଏପଟେ ତାପରେ ମୁଁ କ'ଣ କରିଥିଲି ନା, ପିଆଜ ଆଉ ରସୁଣ, ଅଦା ଆଉ ଜିରା, ତା ସହିତ ଆପଣଙ୍କ ପାଖରେ ଯଦି ଡାଲଚିନି ଥିବ, ଡାଲଚିନି ଟିକେ ଦେଇକି ବାଟିଦେବେ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏପଟେ ମୁଁ କ'ଣ କରିଥିଲି ନା, ସେଇଟା ଗ୍ରାଇଣ୍ଡିଙ୍ଗ ହେଲା ଭିତରେ ଏପଟେ ଆମର ହେଇଯାଇଥିଲା, ସେଇଟା ସିଝି ଯାଇଥିଲା। ତ ସିଝିଲା ପରେ ତାକୁ କାଢ଼ି ଦେଇଥିଲି ପ୍ଲେଟ୍କୁ। ସେଥିରେ ମୁଁ ଦେଇଥିଲି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ। ତାପରେ ବେସନ ଦେଇଥିଲି। ତାପରେ ସେଥିରେ ଟିକେ କର୍ଣ୍ଣଫ୍ଲୋର୍ ଦେବା, ମାନେ ଯେମିତି ଏଇଟା ଭିଡ଼ି ହେଇକି, ଯେମିତି ବାଇଣ୍ଡିଙ୍ଗ ହେଇକି ରହିବ ଭଲ ଭାବରେ, ଟିକେ ଏଥିରେ କର୍ଣ୍ଣଫ୍ଲୋର୍ ଦେବା। ତାପରେ ଗୋଟେ ଚାମଚ ଦେବେ, ବେଶୀ ଦେଲେ ବି ସେଇଟା ସେତେ ଟେଷ୍ଟ ଆସିବନି। ତାପରେ ତାକୁ ଏମିତି ମାଛ ସେପ୍ର କରିଦେବା। ମାଛ ସେପ୍ର କଲା ପରେ ମୁଁ ଏପଟେ ଗୋଟେ ତାୱା ବସେଇଥିଲି। ତାୱାରେ ବସେଇବା, ତାୱାରେ ଏଇଟା ପକାଇଦେବା। ମାଛ ଯେଉଁ କରିକି ରଖିଥିଲି ତାକୁ ପକାଇଦେବି। ମାଛ ଏଇଟା ନୁହେଁ, ଏଇଟା ହେଉଛି ଆକ୍ଚୁଆଲି କଦଳୀ ଆଉ ଆଳୁର, ମାଛ ବୋଲି ଭାବିବେନି, ମାତ୍ର ମାଛ ଭଳିଆ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଏଟାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜିଦେବା। ଦେଖନ୍ତୁ କେମିତି ଲାଲ ଲାଲ ହେଇଗଲା। ହେଲା ପରେ ତାକୁ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏପଟେ ମୁଁ କ'ଣ କରିଥିଲି ନା, ପ୍ଲେଟ୍କୁ କାଢ଼ି ସାରିଲା ପରେ ଏପଟେ ମୁଁ ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ ମୁଁ ଦେଇଥିଲି ତେଲ ଦେବା। ସେଥିରେ ତେଲ ଭଲ ଭାବରେ ତାତିଲା ପରେ ସେଥିରେ ଦେବା ଟିକେ ଜିରା ଦେବା। ଜିରାଟା ପରେ ସେଥିରେ ଆମେ ଦେବା ପିଆଜ କାଟିକି। ମୁଁ ଆଗରୁ ଟିକେ ଟିକେ ଛୋଟ ଛୋଟ କରି ପିଆଜ ରଖିଥିଲି କାଟିକି। ପିଆଜକୁ ଭଲ ଭାବରେ ଭାଜିବା। ଭାଜିଲା ପରେ ଆମେ ସେଥିରେ ଦେଇଦେବା ମସଲା। ଯେଉଁ ମସଲାଟା ପ୍ରଥମେ ମୁଁ ଭାଜି, ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ସେ ମସଲାଟାକୁ ଦେବା। ତା ସହିତ ତାକୁ ଭଲ ଭାବରେ କଷିବାକୁ ଛାଡ଼ିବା 5 ମିନିଟ୍। ଭଲ ଭାବରେ କଷିଲା ପରେ ସେଥିରେ ମୁଁ ଦେଇଥିଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ବି ମସଲା ଗୁଣ୍ଡ, କରି ପାଉଡ଼ର, ଏମିତି ଦେଇକି ତାକୁ ଭଲ ଭାବରେ କଷି ଦେଇଥିଲି। 5 ମିନିଟ୍ ଖଣ୍ଡେ କଷିବା। ଟିକେ ଟିକେ ପାଣି ଦେଇକି ମୁଁ କଷୁଛି ତାକୁ। ତାପରେ କଷିଲା ପରେ ମୁଁ ସେଥିରେ ଦେଇଥିଲି ଟମାଟୋ। ଟମାଟୋଟା ବି ଭଲ ଭାବରେ ଟିକେ ଭାଜିକି କଷି ହେବ। ତାପରେ ଆମେ ସେଥିରେ ଦେବା ଲୁଣ, ଟିକେ ଦେବା ଲୁଣ। ଦେଇକି ତାକୁ କଷିବା। କଷିଲା ପରେ ସେଥିରେ 5 ମିନିଟ୍ କଷିବାରେ ଛାଡ଼ି ଦେଇଥିଲି। ଭଲ ଭାବରେ ନ କଷିଲେ ମସଲାଟା ବି ସ୍ମେଲ୍ ହେବ। ତ ଭଲ ଭାବରେ କଷି ହେଇଗଲା। ମୁଁ ଏବେ ସେଥିରେ ଦେବି ଆଳୁ। ଆଳୁକୁ ମୁଁ ଆଗରୁ ଆପଣଙ୍କୁ ଦେଖିଥିଲି, ଏମିତି ଲମ୍ବା ଲମ୍ବା କରି ଗୋଟେ ଆଳୁ ବି ସେଥିରେ ମୁଁ ସିଝେଇ ଦେଇଥିଲି। ସେ ଆଳୁଟାକୁ ଦେବା। ଆପଣ ଚାହିଁବେ ଯେ ତାକୁ ଭାଜିକି ବି ଦେବେ, ଭାଜିକି ବି ଦେଇପାରିବେ। ମୁଁ ସିଝେଇଥିଲି, ତ ସେଥିରେ ସିଝାରେ ଗୋଟେ ଛାଡ଼ି ଦେଇଥିଲି। ତାପରେ ସେଥିରେ ମୁଁ କ'ଣ କରିଥିଲି ନା, ପାଣି ଦେଇ ଦେଇଥିଲି। ଏପଟେ ଗରମ ପାଣି ମୁଁ ଟିକେ ଉଷୁମ କରିକି ରଖିଦେଲି। ପାଣି ଦେଇଦେଲି। ପାଣିଟା ଟିକେ ଫୁଟିବ, 5 ମିନିଟ୍ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ପାଣି ଫୁଟିଲା ପରେ ମୁଁ ସେଥିରେ କ'ଣ କଲି ନା, ଭଲ ଭାବରେ ଫୁଟିଲା ପରେ ମୁଁ ସେ ଯେଉଁ ମାଛ ଭଳିଆ କରିକି ରଖିଥିଲି ଆମର କଦଳୀ ଆଉ ଆଳୁକୁ ମାଛ ତରକାରୀ, ମାଛ ଭଜା, ସେ ମାଛ ଭଜାଟା ପାଣି ଫୁଟିଲା ପରେ ଆମେ ଦେଇଦେବା। ତ ପାଣି ଫୁଟିଲା ପରେ ଦେଇଦେବା। ତାପରେ 5 ମିନିଟ୍ ଛାଡ଼ିଦେବା ସେଥିରେ। ତାପରେ ଲାଷ୍ଟକୁ ଗରମ ମସଲା ଦେଇକି ବନ୍ଦ କରିଦେବା। ବହୁତ ବଢ଼ିଆ ଲାଗୁଥିଲା ବହୁତ।